1982 2022 दीर्घ 40 ବର୍ଷରେ ମହାନଦୀରେ ବୋହିଗଲାଣି ଅନେକ ପାଣି। 40 ବର୍ଷରେ ବାରବାଟୀ ବି ଦେଖିଲାଣି ଅନେକ ମ୍ୟାଚ୍, ଭେଟିଲାଣି ଦଶ ଅଧିନାୟକଙ୍କୁ। କେତେବେଳେ ବିଜୟ ତ କେତେବେଳେ ପରାଜୟ ଦେଖିଥିବା ବାରବାଟୀ ଏଥର ଅପେକ୍ଷା କରିଛି ଭାରତର 11ତମ ଅଧିନାୟକଙ୍କୁ। ରାଜ୍ୟରେ ଆରମ୍ଭ ହୋଇଯାଇଛି କ୍ରିକେଟ୍ ଫିଭର, ଆଉ ମାତ୍ର 2 ଦିନ ପରେ ବାରବାଟୀରେ ଚାଲିବ ଫଟାଫଟ କ୍ରିକେଟ୍ର ଘମାଘୋଟ ଲଢ଼େଇ। ଆଉ ବାରବାଟୀ ଗ୍ରାଉଣ୍ଡ ଭେଟିବ ଭାରତୀୟ ଦଳର 11 ନମ୍ବର କ୍ୟାପ୍ଟେନ୍ଙ୍କୁ। 40 ବର୍ଷରେ 10 ଜଣ ଭାରତୀୟ ଅଧିନାୟକଙ୍କୁ ଦେଖିଥିବା ଏହି ଐତିହାସିକ ଗ୍ରାଉଣ୍ଡ ଏଥର ରିଷଭ ପନ୍ତଙ୍କୁ 11ତମ ଅଧିନାୟକ ଭାବେ ଭେଟିବ। ଦଳର ନିୟମିତ ଅଧିନାୟକ ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ଲୋକେଶ ରାହୁଲଙ୍କୁ ଦଳର ମଙ୍ଗ ସମ୍ଭାଳିବାକୁ ଦାୟିତ୍ୱ ମିଳିଥିଲା, କିନ୍ତୁ ସେ ଅସୁସ୍ଥ ହୋଇପଡ଼ିବା ପରେ ଦାୟିତ୍ୱ ପଡ଼ିଛି ରିଷଭଙ୍କ ଉପରେ। ତେବେ ଆସନ୍ତୁ ଜାଣିବା ରିଷଭଙ୍କ ପୂର୍ବରୁ କେଉଁ 10 ଜଣ ଅଧିନାୟକ ବାରବାଟୀ ମଇଦାନକୁ ଓହ୍ଲାଇଥିଲେ। ସୁନୀଲ ଗାଭାସ୍କର 1982 ଓ 1984ରେ ଇଂଲଣ୍ଡ ବିପକ୍ଷ ଦିନିକିଆ ମ୍ୟାଚ୍ର ନେତୃତ୍ୱ ନେଇଥିଲେ ତତ୍କାଳୀନ ଅଧିନାୟକ ସୁନୀଲ ଗାଭାସ୍କର। 82 ମସିହା ମ୍ୟାଚ୍ରେ ଭାରତ ବିଜୟୀ ହୋଇଥିଲା, କିନ୍ତୁ 1984ରେ ବାରବାଟୀରେ ବାଜି ମାରିଥିଲା ଇଂଲଣ୍ଡ। କପିଲ ଦେବ 1987ରେ ଖେଳାଯାଇଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ କପିଲ ଦେବ ଅଧିନାୟକ ଭାବେ ବାରବାଟୀରେ ମ୍ୟାଚ୍ ପ୍ରଦର୍ଶନ କରିଥିଲେ। ଦିଲୀପ ଭେଙ୍ଗସରକର 1988 ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ମ୍ୟାଚ୍ରେ କ୍ୟାପ୍ଟେନ୍ ଥିଲେ ଦିଲୀପ ଭେଙ୍ଗସରକର। ଏହି ମ୍ୟାଚ୍ରେ 5 ୱିକେଟ୍ର ଦମଦାର ବିଜୟ ହାସଲ କରିଥିଲା ଭାରତ। ମହମ୍ମଦ ଅଜରୁଦ୍ଦିନ 1990 ମସିହାରେ ବାରବାଟୀରେ ଅନୁଷ୍ଠିତ ହୋଇଥିଲା ଏସିଆ କପ୍, ଏହାର ଦ୍ୱିତୀୟ ମ୍ୟାଚ୍ରେ ଭାରତ ଭେଟିଥିଲା ଭ୍ରମଣକାରୀ ଶ୍ରୀଲଙ୍କା ଦଳକୁ, କ୍ୟାପ୍ଟେନ୍ ଥିଲେ ମହମ୍ମଦ ଅଜରୁଦ୍ଦିନ। ଶ୍ରୀଲଙ୍କା ଏହି ମ୍ୟାଚ୍ ଜିତିଥିଲା। 1994ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍, 1996ରେ କେନିଆ ବିପକ୍ଷ ମ୍ୟାଚ୍ ଓ 1998ରେ ଜିମ୍ବାୱେ ବିପକ୍ଷରେ ମଙ୍ଗ ସମ୍ଭାଳିଥିଲେ ଅଜରୁଦ୍ଦିନ। ସୌରଭ ଗାଙ୍ଗୁଲି 2000 ମସିହାରେ ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ ଭାରତ 3 ୱିକେଟ୍ରେ ବିଜୟ ହାସଲ କରିଥିଲା, ଅଧିନାୟକ ଥିଲେ ସୌରଭ ଗାଙ୍ଗୁଲି। 2002ରେ ଇଂଲଣ୍ଡ ବିପକ୍ଷରେ ମଧ୍ୟ ଗାଙ୍ଗୁଲିଙ୍କ ଅଧିନାୟକତ୍ୱରେ ମ୍ୟାଚ୍ ଖେଳିଥିଲା ଭାରତ। 2002ରେ ଇଂଲଣ୍ଡ ବିପକ୍ଷରେ ମଧ୍ୟ ଗାଙ୍ଗୁଲିଙ୍କ କ୍ୟାପ୍ଟେନ୍ସିପ୍ରେ ମ୍ୟାଚ୍ ଖେଳିଥିଲା ଭାରତ। ରାହୁଲ ଦ୍ରାବିଡ଼ 2003ରେ ନ୍ୟୁଜିଲାଣ୍ଡ ଓ 2007ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ରେ ବାରବାଟୀ ମଇଦାନରେ ଜଲୱା ଦେଖାଇଥିଲା ଟିମ୍ ରାହୁଲ ଦ୍ରାବିଡ଼। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଭାରତକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିବା ବେଳେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 20 ରନ୍ର ବିଜୟ ସ୍ୱାଦ ଚାଖିଥିଲା ଟିମ୍ ଇଣ୍ଡିଆ। ମହେନ୍ଦ୍ର ସିଂ ଧୋନି 2008ରେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଅଧିନାୟକ ଭାବେ ବାରବାଟୀ ଆସିଥିଲେ ମହେନ୍ଦ୍ର ସିଂ ଧୋନି। ଏହି ମ୍ୟାଚ୍ରେ ଭାରତ 6 ୱିକେଟ୍ରେ ବିଜୟ ପାଇଥିଲା। ବୀରେନ୍ଦ୍ର ସେହୱାଗ 2009 ଶ୍ରୀଲଙ୍କା ବିପକ୍ଷ ଓ 2011ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ରେ ବୀରେନ୍ଦ୍ର ସେହୱାଗ ଦଳର ଅଧିନାୟକ ଥିଲେ। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ଭାରତ 7 ୱିକେଟ୍ରେ ବିଜୟୀ ହୋଇଥିବା ବେଳେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 1 ୱିକେଟ୍ରେ ବିଜୟର ସ୍ୱାଦ ଚାଖିଥିଲା ଟିମ୍ ଇଣ୍ଡିଆ। ବିରାଟ କୋହଲି 2014ରେ ଅଧିନାୟକ ଭାବେ ବାରବାଟୀ ଆସିଥିଲେ ବିରାଟ କୋହଲି। ଶ୍ରୀଲଙ୍କା ବିପକ୍ଷ ଏହି ମ୍ୟାଚ୍ରେ 169 ରନ୍ର ବିଶାଳ ବିଜୟ ହାସଲ କରିଥିଲା ବିରାଟ ବାହିନୀ। ପରେ 2017 ଇଂଲଣ୍ଡ ବିପକ୍ଷ ଓ 2019 ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ମଧ୍ୟ ଦଳର ମଙ୍ଗ ସମ୍ଭାଳିଥିଲେ ବିରାଟ। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ 15 ରନ୍ରେ ଭାରତ ବିଜୟୀ ହୋଇଥିବା ବେଳେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ରେ ମଧ୍ୟ 4 ୱିକେଟ୍ର ଦମଦାର ବିଜୟ ହାସଲ କରିଥିଲା ଭାରତ। ରୋହିତ ଶର୍ମା T20ରେ ମଧ୍ୟ ବାରବାଟୀ ଭିନ୍ନ ଭିନ୍ନ ଅଧିନାୟକଙ୍କୁ ଭେଟିଛି। 2015ରେ ସାଉଥ୍ ଆଫ୍ରିକା ବିପକ୍ଷରେ ମହେନ୍ଦ୍ର ସିଂ ଧୋନି ଓ 2017ରେ ଶ୍ରୀଲଙ୍କା ବିପକ୍ଷରେ ରୋହିତ ଶର୍ମା ଅଧିନାୟକ ଦାୟିତ୍ୱ ତୁଲାଇଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।